ଭାରତୀୟ ବାୟୁସେନାର ଲଢୁଆ ବିମାନ ତେଜସ୍ ଆଜି ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାକି ଯୁଦ୍ଧ ଅଭ୍ୟାସରେ ସାମିଲ ହେବା ପାଇଁ ବାୟୁସେନା ବିମାନ ତେଜସ୍ ଆଜି ଯାଉଥିବା ବେଳେ ରାଜସ୍ଥାନ ଜୈସଲମେରର ଜବାହାର ନଗରରେ ଥିବା ଏକ ବଏଜ୍ ହଷ୍ଟେଲ ନିକଟରେ ବିମାନଟି କ୍ରାସ୍ ହୋଇ ତଳକୁ ଖସି ପଡ଼ିଛି। ଏଥିରେ ଭୟଙ୍କର ବିସ୍ଫୋରଣ ସାଙ୍ଗକୁ ଆଖପାଖ ଅଞ୍ଚଳରେ ବ୍ୟାପକ ଧୂଆଁ ଖେଳିଯାଇଥିବା ଦେଖିବାକୁ ମିଳିଛି। ସେହିପରି ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଭୟଭୀତ ମଧ୍ୟ ହୋଇପଡ଼ିଥିଲେ। କିନ୍ତୁ ପାଇଲଟ ଜଣକ ନିଜର ଉପସ୍ଥିତ ବୁଦ୍ଧି ଲଗାଇ ଏହି ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି, ଯାହାକି ପାଇଲଟ ଜଣଙ୍କ ସଠିକ ସମୟରେ ପ୍ଲେନରୁ ଡେଇଁ ପଡ଼ିବାରୁ ତାଙ୍କର ଜୀବନ ବଞ୍ଚିଯାଇଛି। ତେବେ 23 ବର୍ଷ ଭିତରେ ପ୍ରଥମ ଥର ପାଇଁ ଭାରତୀୟ ସେନାର ସେବା ଯୋଗାଇ ଆସୁଥିବା ଲଢୁଆ ବିମାନ ତେଜସ୍ ଆଜି ଦୁର୍ଘଟଣାଗ୍ରସ୍ତ ହୋଇ ମେଘବାଲ ହଷ୍ଟେଲ ପାଖରେ ଖସି ପଡ଼ିଥିଲା। ସେପଟେ ଦୁର୍ଘଟଣା ସମୟରେ ଏହା ଅପରେସନାଲ ଟ୍ରେନିଂରେ ରହିଥିବା ସୂଚନା ରହିଛି। ହେଲେ କେଉଁ କାରଣରୁ ଏହି ଦୁର୍ଘଟଣା ହୋଇଛି, ତାହାର କାରଣ ଜାଣିବା ପାଇଁ କୋର୍ଟ ଅଫ ଇନକ୍ୱାରି ପାଇଁ ନିର୍ଦ୍ଦେଶ ଦିଆଯାଇଛି।